ଜୀବନରେ ହଜି ଯାଇଥିବା କିଛି ବସ୍ତୁ ଯାହାକି ବହୁତ ମନେ ପଡ଼େ, ଏମିତିକି ବିତି ଯାଇଥିବା ସମୟ, ହଜି ଯାଇଥିବା ସ୍ୱପ୍ନ ଏମିତି ଅନେକ କିଛି। ହଜିଗଲା ପରେ ଅନ୍ୟମନସ୍କ ସୁଯୋଗ ନେଇ ହାତରୁ ଖସି ପଡ଼ିଛି ଦର୍ପଣ, ଅନ୍ୟମନସ୍କର ସୁଯୋଗ ନେଇ ହାତରୁ ଖସି ପଡ଼ିଛି ଦର୍ପଣ। ସ୍ୱପ୍ନ ସବୁ ଭାଙ୍ଗି ଯାଇଛି ଟୁକୁଡ଼ା ଟୁକୁଡ଼ା ଆଜି କାଚ ଖଣ୍ଡ ପରି। ସ୍ୱପ୍ନ ସବୁ ଭାଙ୍ଗି ଯାଇଛି ଟୁକୁଡ଼ା ଟୁକୁଡ଼ା କାଚ ଖଣ୍ଡ ପରି। ହୃଦୟର ଏକ ନିଭୃତ କୋଣରୁ ପିଞ୍ଜରା ଥରାଇ ବାହାରି ପଡ଼ୁଛି ଦୀର୍ଘ ନିଶ୍ୱାସ। କିନ୍ତୁ ପୁଣି ଥରେ ଯୋଡ଼ି ହେବନି ସେ ଭଙ୍ଗା ଖଣ୍ଡକୁ, କିନ୍ତୁ ପୁଣି ଥରେ ଯୋଡ଼ି ହେବନି ସେ ଭଙ୍ଗା ଖଣ୍ଡକୁ। ଅନେକ ଦିନରୁ ଭାଙ୍ଗି ଯାଇଥିବା ତରୁଣ ମନକୁ ପରେ ସେହିପରି ନୂଆ ଦର୍ପଣରେ ସିନା ମୁହଁ ଦେଖି ହେବ, ପରେ ନୂଆ ଦର୍ପଣରେ ସିନା ମୁହଁ ଦେଖି ହେବ, ହେଲେ ମୋର ସେହି ପୁରୁଣା ଦର୍ପଣ ପରି ତାର କାଚରେ ମୋର ଆତ୍ମା ଓ ମୋର ମନକୁ ଦେଖି ହେବ କି? ସବୁ ହଜିଗଲା ପରେ ହଜିଯାଇଥିବା ବସ୍ତୁର ମୂଲ୍ୟ ଯେ କେତେ, ତା ହଜିଯାଇଥିବା ମଣିଷ ହିଁ କହିପାରେ।